ଭାରତର ଲୋକେ ପାଠ ପଢ଼ି ସାରିଲା ପରେ କେଉଁଠୁ ଛାଡ଼ି ଆସିବାକୁ ଚାହୁଁନାହାନ୍ତି? ଏହାର ଆନ୍ସର କିଏ ଜାଣିଛ? ଅପସନ୍ ଏ ଇଂଲଣ୍ଡ, ଅପସନ୍ ବି ଆମେରିକା, ଅପସନ୍ ସି ରୁଷ ନା ଅପସନ୍ ଡି ଜାପାନ? ଏହାର ଉତ୍ତର ହେଉଛି ଅପସନ୍ ବି ଆମେରିକା। ତାପରେ ହୀରାକୁଦ ବନ୍ଦରୁ ପାଣି ଝରିଲା ପରି ସାରା ବର୍ଷ ଯାକ ଆସ୍ତେ ଆସ୍ତେ କ'ଣ ବାହାରୁଛି? ଏହାର ଆନ୍ସର କିଏ ଜାଣିଛ କହିଲ? ଅପସନ୍ ଏ ଛୁଟି ତାଲିକା, ଅପସନ୍ ବି ଛାତ୍ର ଧର୍ମଘଟ, ଅପସନ୍ ସି ପରୀକ୍ଷା ଫଳ ନା ଅପସନ୍ ଡି ଶ୍ରେଣୀ ନିର୍ଘଟ? ଏହାର ଉତ୍ତର ହେଉଛି ଅପସନ୍ ସି ପରୀକ୍ଷା ଫଳ। କିଏ ଛେଳିର ଖୁର ପରଖି ନେଇଥିଲେ? ଅପସନ୍ ଏ ରାଧୁ, ଅପସନ୍ ବି ଅଗାଧୁ, ଅପସନ୍ ସି ପାଣୁ, ଅପସନ୍ ଡି ବ୍ରାହ୍ମଣ? ଏହାର ଆନ୍ସର କିଏ ଜାଣିଛ କହିଲ? ଏହାର ଆନ୍ସର ହେଉଛି ଅପସନ୍ ଡି ବ୍ରାହ୍ମଣ। ତାପରେ ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଥିଲେ? ଏହାର ଆନ୍ସର କିଏ ଜାଣିଛ? ଏହାର ଆନ୍ସର ହେଲା ଶିକ୍ଷା ପଦ୍ଧତି। ତାପରେ ଦେଖିବା କିଏ ସମ୍ବଲପୁର ନରନାରୀଙ୍କ ଦେହରେ ନବଲାବଣ୍ୟ ବୋଳି ଦିଏ? ଆର ଆନ୍ସର କିଏ ଜାଣିଛ? ଆର ଆନ୍ସର ହେଉଛି ମହାନଦୀ। ତାପରେ ଦେଖିବା ସୀତା ଦେବୀ ପତ୍ର ଲେଖିବା ସମୟରେ କିଏ ଆନନ୍ଦରେ ହସି ହସି ଆସି ପହଞ୍ଚିଥିଲେ? ଆର ଆନ୍ସର ହେଉଛି ଲବକୁଶ। ଯଦି ଜଗତରୁ ତସ୍କରତା ଲୋପ ପାଏ ତେବେ ସଭ୍ୟ ସମାଜ ମାନବିକତା ଶିଖିବା ପାଇଁ କାହା ପାଖକୁ ଆସିବେ ବୋଲି ଲେଖକ ମତାମତ ଦେଇଛନ୍ତି? ଆର ଆନ୍ସର ହେଲା ବନବାସୀ। ନିର୍ବାଚନର ପ୍ରାର୍ଥୀ ମନୋନୟନରେ ସବୁ ଏକ ପ୍ରକାର ଥିବା ବେଳେ କେବଳ ବ୍ୟବଧାନଟି କ'ଣ? ଏହାର ଆନ୍ସର ହେଉଛି ସମୟ। ନିମ୍ନଲିଖିତ ମଧ୍ୟରୁ ପକ୍ଷ କେଉଁ ପର୍ଯ୍ୟାୟର? ଏହାର ଆନ୍ସର କିଏ ଜାଣିଛ? ଅପସନ୍ ଏ ଦେବତା, ଅପସନ୍ ବି ଉପଦେବତା, ଅପସନ୍ ସି ମନୁଷ୍ୟ, ଅପସନ୍ ଡି କିନ୍ନର? ଏହାର ଉତ୍ତର ହେଉଛି ଅପସନ୍ ବି ଉପଦେବତା। ଘୃଷ୍ଟି ଶବ୍ଦର ଅର୍ଥ କ'ଣ ସାଙ୍ଗମାନେ? ବହୁତ ସହଜ, କିଏ ଜାଣିଛ? ଘୃଷ୍ଟି ଶବ୍ଦର ଅର୍ଥ ହେଲା ଘୁଷୁରୀ। ଲେଖକ ଆୟୁକୁ କାହା ସହ ତୁଳନା ଦେଇଛନ୍ତି? ଲେଖକ ଆୟୁକୁ ଗତିମାନ ସୂର୍ଯ୍ୟ ସହ ତୁଳନା ଦେଇଛନ୍ତି। ମୁଁ କିଏ ତାହା ଜାଣିବାର ନୁହେଁ ଆବଶ୍ୟକ। ଏଠାରେ ମୁଁ କିଏ କାହା ଉଦ୍ଦେଶ୍ୟରେ କୁହାଯାଇଛି? ଆର ଆନ୍ସର ହେଲା ସୀତା ଦେବୀ। ଲବକୁଶ କାହାର ଚରିତରେ ବିମୋହିତ ହୋଇଥିଲେ? ଏଇଟା ବି ବହୁତ ସହଜ, ଏହାର ଆନ୍ସର ହେଉଛି ରାମଚନ୍ଦ୍ର। ତାପରେ ଆମେ ଦେଖିବା ବାର୍ତ୍ତା କବିତାଟି କବିଙ୍କ ସ୍ୱରଚିତ କେଉଁ କବିତା ସଂକଳନରୁ ସଂଗୃହୀତ? ଏହାର ଆନ୍ସର କ'ଣ ସାଙ୍ଗମାନେ? ଏହାର ଆନ୍ସର ହେଉଛି ପାଣ୍ଡୁଲିପି। ତାପରେ ଆମେ ଦେଖିବା ଲେଖକ କେଉଁ ସ୍ଥାନକୁ ଗଣ୍ଠି କଟା ଖଣି ବୋଲି କହିଛନ୍ତି? ଏହାର ଆନ୍ସର କ'ଣ ସାଙ୍ଗମାନେ? ଏହାର ଆନ୍ସର ହେଉଛି କଲିକତା। ବନ୍ଦେ ମାତରମ୍ ଏହି ଧ୍ୱନି କାହା କଣ୍ଠରେ ଶୁଣିବାକୁ ମିଳିଥିଲା? ଏହାର ଆନ୍ସର ହେଉଛି ଅରୁଣ। କଚ୍ଛପ କାହାକୁ ମିଳିବ ବୋଲି ରାଜା କହିଥିଲେ? ଏହାର ଆନ୍ସର କ'ଣ? ଏହାର ଆନ୍ସର ହେଉଛି ପୀଡ଼ିତାମାନଙ୍କୁ। କିଏ ବିଦୁପୁର ପୋଷ୍ଟ ଅଫିସରେ ସବ୍ ପୋଷ୍ଟ ମାଷ୍ଟର ଥିଲେ କହିଲ? ଏହାର ଆନ୍ସର ହେଉଛି ହରିବୋଲ। କିଏ ଲାଭ ଥାଉ ମୂଳରୁ ତୁଟି କରି ବସେ କହିଲ? ଏହାର ଆନ୍ସର କ'ଣ? ଏହାର ଆନ୍ସର ହେଉଛି ରାଜୀବ ବାବୁ। ତାପରେ ଦେଖିବା ରାୟ ବାହାଦୁରଙ୍କ ପିସ୍ତଲ ଗୁଳିରେ କାହାର ରକ୍ତାକ୍ତ ଶବ ତଳେ ଖସି ପଡ଼ିଲା? ଏହାର ଆନ୍ସର କିଏ ଜାଣିଛ? ଏହାର ଆନ୍ସର ହେଉଛି ଅରୁଣ। ଏ ଲାଠି ମାଡ଼ ଅନ୍ୟାୟ କିନ୍ତୁ ଆତ୍ମରକ୍ଷା ଅନ୍ୟାୟ ନୁହେଁ, ଏହା କିଏ କହିଥିଲେ? ଏହାର ଆନ୍ସର ହେଉଛି ଅରୁଣ। ଦେଖିବା ଉଭାର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଉଭାର ବିପରୀତ ଅର୍ଥବୋଧକ ଶବ୍ଦ ସହଜ, ପୋତା। କର୍ତ୍ତବ୍ୟ ସ୍ଥିର କରି ପାରୁନାହିଁ ଯେ ଏକ ପଦରେ ପ୍ରକାଶ କର। ଏହାର ଆନ୍ସର କ'ଣ ହେବ?
कर्तव्यहीन ऑप्शन ए, ऑप्शन बी कर्तृत्वहीन, ऑप्शन सी किं कर्तव्य विमूढ़ ना ऑप्शन डी किं कर्तव्य। यार उत्तर होची ऑप्शन सी किं कर्तव्य विमूढ़। तापर देखिबा निम्न प्रदत्त शब्द गुड़िकरू शुद्ध शब्दटी को चिन्हाओ। आ भितरु कोउटा ठीक हबो कहलो, आ भितरु ठीक हबो ऑप्शन सी चाकिरी। चरे आकार करे हसेई रे हसेई। तापर देखिबा भारतर सरकारक चिठीर जवाब रखी जमा दरमा सहित समान दरमा देले छात्रटी भारतर फेरिबाकू विचार करिवे बोली कहिथिले। काहा काहा जवाब रखी काहा दरमा सहित पचार जवाब रखी काहा दरमा सहित। तो यार उत्तर कौन हम? यार उत्तर हम गवर्नर। सांग माने ये तो सरला आमर 25टा एमसीक्यू सिलेक्शन क्वेश्चन। एटा थिला पार्ट 1। पार्ट 2 देखा हेले आपण मैंने जल्दी जल्दी आमर चैनल को सब्सक्राइब कर दियंतु, बेल आइकन को क्लिक करी ऑल नोटिफिकेशन ऊपर सेट कर दियंतु। जदि चैनल रे नुआ थिबे ताले चैनल को अधिक अधिक पिला माननकु शेयर करंतु। आज पई एतिकी, पुणी देखा पार्ट 2 वीडियो रे। रहिली, जय जगन्नाथ।